ଗତକାଲି କିଛି ସେମିତି ନଥିଲେ ବିଡ଼ିଓ ପାଖକୁ ଯାଇଥିଲୁ ଆମେ 5 ଜଣ 4 ଜଣ ସରପଞ୍ଚ ଯାଇଥିଲୁ। ଗଲା ଭିତରେ ବିଡ଼ିଓଙ୍କୁ ପଚାରୁଥିଲୁ କି ଆମ ବିଲ୍ ଫିଲ୍ କାହିଁ କରୁନାହାନ୍ତି, ଯେଉଁ ଘର ଭଙ୍ଗା ଯେଉଁ କେସ୍ଟା ଯେଉଁଟା ଲୋକଲୋଚନକୁ ଆସିଥିଲା, ତାପରେ କେଉଁଠି ନା କେଉଁଠି ବିଧାୟକ ମୋତେ ଆକ୍ରୋଶ ରଖି ମୋ ପଞ୍ଚାୟତ କାମ ବନ୍ଦ କରିଥିଲେ। ମତଲବ ବିଡ଼ିଓଙ୍କୁ ପଚାରିବାକୁ ଯାଇଥିଲି, ସେଠି କିଛି ପିଲା ଆସିକିରି ମୋ ଭାଇକି ଖରାପ କରି କୁଆକି କରିଥିଲେ। ପ୍ରଶାନ୍ତ ସେଠି କି କାହିଁ ଭିଡ଼ିଓ କରୁଛୁ, ଭିଡ଼ିଓ ବନ୍ଦ କର। ମୁଁ ଗୋଟେ ମୋବାଇଲକି ଛଡ଼େଇ ଆଣିଥିଲି ମୋ ଭାଇ କତିରୁ। ମୁଁ ନିଜ ମୋବାଇଲରେ ନିଜେ ଭିଡ଼ିଓ କରୁଥିଲି। ମୋ ରାଇଟ୍ସ ଅଛି, ହେଲେ ପଞ୍ଚାୟତ ଲୋକଙ୍କର ସମସ୍ୟା ହେଉଛି, ଆମେ ପୁଣି କ'ଣ ଉତ୍ତର ରଖିପାରୁନୁ, କାହିଁ କାମ ହେଉନି, ଆମେ ଭିଡ଼ିଓ କରିପାରିବୁ। ତାପରେ ଅଲଗା ପିଲା ବି ବାହାରି ପଡ଼ିଥିଲେ। ବାହାରି ପଡ଼ିଲା ଭିତରେ ମୋତେ ବେଶୀ ଦୁନିଆ କଥା କହିଥିଲେ। ମୋ ଭାଇକି ଧକ୍କା ଫକ୍କା ବି ମାରିଥିଲେ ବ୍ଲକ୍ ଭିତରେ। ଭିଡ଼ିଓ ସେଠୁ ଠାରି ଦେଇଥିଲେ ତାଙ୍କୁ। ତାପରେ ଗଣ୍ଡଗୋଳ ସିଚୁଏସନ୍ ଅଧିକ ହେଲା, ସେମାନେ ପଳେଇଲେ। ପୋଲିସ କି କିଏ ଫୋନ୍ କରିଥିଲା ମୁଁ ଜାଣିନି। ଯେତେବେଳେ ପୋଲିସ ଯାଇ ପହଞ୍ଚିଲେ ମୋତେ ହଠାତ୍ ମୋ ମୋବାଇଲ ମାଗିଲେ। ମୁଁ ସେଠି ଅପୋଜ କରିଥିଲି, ମୋ ମୋବାଇଲ କାହିଁକି ଆପଣଙ୍କୁ ଦେବି। ତ ସେ ଆଉ ଉତ୍ତର ବି କିଛି ରଖିନଥିଲେ। ତାପରେ ବି ତାଙ୍କ ସାମ୍ନାରେ ବି ମୋତେ ଧକ୍କା ଫକ୍କା ମାରିଛନ୍ତି। ମୋତେ ଗ୍ୟାଙ୍ଗ ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାରିବାକୁ ବି ଧମକ ଦେଇଛନ୍ତି। ଆଉ ପୋଲିସ ସାମ୍ନାରେ ମୋ ମୋବାଇଲ ଛଡ଼େଇକି ନେଉଛନ୍ତି। ଗୋଟେ ଭିଡ଼ିଓରେ ବି ହେଇଛି, ଦେଖୁଥିବେ। ପୋଲିସ ଯେତେବେଳେ ମୁଁ ବାରମ୍ବାର ପଚାରିଛି ଆପଣ କ'ଣ ପାଇଁ ମୋତେ ନେଇକି ଯାଉଛନ୍ତି, ପୋଲିସ ଉତ୍ତର ଦେଲାନି। ତା'ର ନେଇକି ଯିବା ବାଟରେ ମୋ ମୋବାଇଲକି ଛଡ଼େଇଥିଲେ। ମୁଁ ଲାଇଭ୍ କରୁଥିଲି, ତା ଭିତରେ ସେମାନେ ମୋତେ ମୋବାଇଲ ଛଡ଼େଇବା ଭିତରେ ଯେଉଁ ମୋବାଇଲ ଦେଉନଥିଲେ ବହୁତ ମାରିଛନ୍ତି। ଏଠି ବି ଥିବ ଗୋଡ଼ରେ ବି, ପିଠିରେ ବି, ଛାତିରେ ବି ମାରିଛନ୍ତି, ମୋ ବ୍ରେଷ୍ଟରେ। ମାରିବା ପରେ ଭୟ ତ ନିଶ୍ଚିନ୍ତ ଥିଲା, କାରଣ ଆଗରୁ ମଝିରେ ଗୋଟେ ଟଏଲେଟ୍ ଭିଡ଼ିଓ ବି ମୁଁ ଆଣିଥିଲି କି ମହାକାଳପଡ଼ା ହେଡ଼କ୍ୱାର୍ଟର ଟଏଲେଟ୍ଟେ ନାହିଁ, ପାଣି ନାହିଁ, ଅସୁବିଧା ହେଉଛୁ। ତ କେଉଁଠି ନା କେଉଁଠି ସେମାନେ ସେଟାକୁ ଦେହକୁ ନେଇଯାଉଛନ୍ତି। ଆଉ ଯେତେବେଳେ କାଲି ବି ଯାଇଥିଲି, ମୋତେ ଲାଗିଲା କେଉଁଠି ନା କେଉଁଠି ପରେ ଏଇଟା ପ୍ରି ପ୍ଲାନ୍ କରାଯାଇଥିଲା ମୋତେ ହଇରାଣ କରିବାକୁ। ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ ମୋ ଉପରେ କଲେ। ତଥାପି ମୁଁ ବହୁତ ଲଢ଼ିଛି ତାଙ୍କ ସହିତ। ଯେତେବେଳେ ଫେସବୁକ୍ ମୁଁ ଜାଣିଲି କି ମୁଁ ପାରିବିନି ୟାଙ୍କୁ, ତ ମୁଁ ଫେସବୁକ୍ରେ କଣ୍ଟିନ୍ୟୁ ଲାଇଭ୍ କରିଥିଲି। ଯେପର୍ଯ୍ୟନ୍ତ ମୋ ପାଖରେ ମୋ ମୋବାଇଲ ଥିଲା, ବଳ ଥିଲା। ପୋଲିସ ଯେତେବେଳେ ମୋତେ ନେଇକି ଗଲା ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ, ମୋ ମୋବାଇଲ ଛଡ଼େଇବା ଟାଇମ୍ରେ ବହୁତ ମାରିଛନ୍ତି ମୋତେ। ଆଉ ଆଇଆଇସି ବି ବହୁତ ଖରାପ କରି ସତ। ଥାନା ଗାଡ଼ି ଭିତରେ 3 ଜଣ ଲେଡ଼ିଜ୍ ଥିଲେ, 2 ଜଣ ଲେଫ୍ଟ ସାଇଡ଼୍ରେ ବସିଥିଲେ, ଜଣେ ରାଇଟ୍ ସାଇଡ଼୍ରେ ବସିଥିଲେ। ମୋ ମୋବାଇଲଟାକୁ କହିଲେ ମ୍ୟାଡ଼ାମ୍ ଦିଅନ୍ତୁ। ମୁଁ ଲାଇଭ୍ ଷ୍ଟାର୍ଟ କରିଥିଲି। ତାପରେ ବହୁତ ଟଣା ଓଟରା ହେଇଥିଲା। ମୋ ମୋବାଇଲକି ନେବା ପାଇଁ ମୋ ଛାତିରେ ସେମାନେ ବିଧା ମାରିଥିଲେ, ପିଠିରେ ବି ବିଧା ମାରିଛନ୍ତି 8ରୁ 10ଟି। ଆଇଆଇସି ବି ବହୁତ ଖରାପ କରି ଗାଳି ଦେଇଛନ୍ତି, ବେଶିଆ କହିକି କହିଛନ୍ତି ବିଧାୟକ ବିରୁଦ୍ଧରେ ଯାଉଛ, ଆଉ ଆମକୁ ପ୍ରେସର୍ ହେଉଛି, ଆମେ କ'ଣ କରିବୁ। ବହୁତ ସମୟ ବସେଇକି ରଖିଛନ୍ତି। ମୋ ପାଖକୁ ଯେଉଁମାନେ ଦେଖା କରିବାକୁ ଆସୁଛନ୍ତି, କାହାକୁ ଦେଖା କରିବାକୁ ଦେଇନାହାନ୍ତି। ଯେତେବେଳେ ମୋ ଛାତି ପେନ୍ ଷ୍ଟାର୍ଟ ହେଲା, 10 ମିନିଟ୍ ଚିଲେଇଛି ମୁଁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋତେ ମୋ ଛାତି ପେନ୍ ହେଉଛି। ଏଠି ବି ଜଣେ ଷ୍ଟାଫ୍ ବସିଛନ୍ତି, ଆପଣଙ୍କ ପଛପଟେ ଅଛନ୍ତି। ତାଙ୍କୁ ମୁଁ ଦେଖିଛି କିନ୍ତୁ ଜାଣିଛି, ବଟ୍ ତାଙ୍କ ନାଁ ଜାଣିନି। ସେ ହଠାତ୍ ଆସିଲେ, ମୋ ପଛରୁ ମୋ ମୋବାଇଲଟା ଛଡ଼େଇଲେ। ଏଠି ଆଉ ଜଣେ ସାମ୍ବାଦିକ ଥିଲେ, ଆମର ସମ୍ବାଦ ପେପର ଯେ କରନ୍ତି, ସେ ଭାଇଙ୍କ ମୋବାଇଲରେ ଭିଡ଼ିଓ ହେଇଥିଲା। ଆଉ ଅନ୍ୟମାନେ ବି ଭିଡ଼ିଓ କରିଥିଲେ। ମୋ ମୋବାଇଲ ଛଡ଼େଇ ନେଲା ପରେ ମୁଁ ତଥାପି ମୋ ମୋବାଇଲଟାକୁ ମୁଁ ତାଙ୍କ ସହିତ ଲଢ଼ିକିରି ଆଣିଛି। ପୋଲିସ ସେଠି ନୀରବ ଥିଲା, ପୁରା ତାଙ୍କୁ ସପୋର୍ଟ କରୁଥିଲା। ସେମାନେ ପୋଲିସକି ଫୋର୍ସ କରୁଥିଲେ କି ଆପଣ ମୋବାଇଲ ଛଡ଼ାନ୍ତୁ ତାଙ୍କ କତିରୁ। ସେମାନେ ଯାହା କହୁଥିଲେ ତାଙ୍କ ଇଙ୍ଗିତରେ କାମ ହେଉଥିଲା। ଯେତେବେଳେ ଗୋଟେ ମହିଳା ସରପଞ୍ଚ ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ଲୋକମାନେ କେଉଁଠି ସୁରକ୍ଷିତ ରହିବେ। ସେମାନେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରିଛନ୍ତି। ଆଉ ଏବେ ବି କହୁଛି ମୋ ଜୀବନ ପ୍ରତି ବିପଦ ଅଛି। ସେମାନେ ଯେଉଁ ଭଳିଆ କାଲି ଯେଉଁ ସିଚୁଏସନ୍ ଦେଖିଛି ମୁଁ, ମୋତେ ମାରି ନ ଦେବେ ବୋଲି କିଛି ମାନେ ନାହିଁ। କେବଳ ମୋବାଇଲ ଥିଲା ମୋ ହାତରେ ବୋଲି ମୁଁ କାଲି ବଞ୍ଚିଛି। ଆପଣଙ୍କ ପରିବାର ଉପରେ ଆପଣଙ୍କ ଉପରେ ଯେଉଁ ରାଗ ରଖିଛନ୍ତି କି ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି ବୋଲି ଆପଣ ଅଭିଯୋଗ ରଖିଛନ୍ତି।
କିଏ ଏଭଳି କାର୍ଯ୍ୟ କରୁଛନ୍ତି କହିବେ? ଆମର ଯେ ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଆମ ପଞ୍ଚାୟତରୁ ସବୁ କାମରେ ସେ ପଇସା ନେଉଛନ୍ତି। ଇଟା ଭାଟି କତରୁ ବାଲି ଉଠା କତରୁ ସବୁ ଜିନିଷରେ ମୋତେ ବି ଡିମାଣ୍ଡ କରିଥିଲେ କି ତୁମେ ₹1,00,000 ଲେଖା ମାସକୁ ଦିଅ, ଯେଉଁ ଡେଭଲପମେଣ୍ଟ କାମ ହେଉଛି ତା ଦେହରୁ ଆମେ ବେଶୀ ନେବୁ। କେଉଁଠୁ ପଇସା ଆଣିବି? ମୁଁ କାମ ବି କର୍ମୀମାନଙ୍କୁ ବାଣ୍ଟି ଦିଏ, ମୁଁ କାହା କତରୁ ଟଙ୍କାଟେ ନିଏନି। ଆପଣ ପଞ୍ଚାୟତକୁ ଯିବେ ଦେଖିବେ କ'ଣ କ'ଣ କାମ ହେଇଛି। ହେଲେ ମନା କରିଥିଲି। ତାପରେ ଆକ୍ରୋଶ କରିକିରି ସେ ଘର ଭଙ୍ଗା କଥାକୁ ନେଇ ତାପରେ କଣ୍ଟିନ୍ୟୁ ସେମାନେ ମୋ ପଛରେ ଲାଗିଛନ୍ତି। ଯେହେତୁ ଆମେ ତାଙ୍କୁ କଷ୍ଟ କରିକି ମୁଁ ଦଳରେ ବିଜେପି ଦଳରେ 2017 ମସିହାରୁ ଥିଲି, ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଡିଷ୍ଟ୍ରିକ୍ଟର ଥିଲି। ଇଲେକ୍ସନ୍ ବେଳେ ବି ତାଙ୍କ ଲାଗି ବହୁତ ଖଟିଛି ମୁଁ, 1000 ଭୋଟ୍ ପ୍ଲସ୍ କରେଇଛୁ। ମୋତେ ଖରାପ ଲାଗିଲା ଲୋକଲୋଚନକୁ ଆଣିବାକୁ କି MLA ଏମିତି କରୁଛନ୍ତି। ଯେତେବେଳେ MLAଙ୍କ ଲୋକ ତାଙ୍କର ଯେ ଖାସ୍ ଅତି ପ୍ରଶାନ୍ତ ସେଠି ଏମିତି ବ୍ୟବହାର କରୁଛନ୍ତି, ତାଙ୍କ ଅନ୍ୟ ପିଲାମାନେ ବ୍ୟବହାର କରୁଛନ୍ତି, ବାଧ୍ୟ ହେଇକି ମୁଁ ଆଜି ନାଁ ଖୋଲୁଛି। କୋଉଠି ଆପଣ ନେତାଙ୍କ ସ୍ୱାର୍ଥରେ ବାଧକ ସୃଷ୍ଟି କରୁଛନ୍ତି ବୋଲି ଅନୁମାନ କରାଯାଉଛି? ସେଇଟା ହେଇଥାଇପାରେ। ମୋତେ ଯେଉଁଟା ଭୁଲ ଲାଗେ ମୁଁ ସେଠି ବିରୋଧ କରେ। ଯଦି ତାଙ୍କ ସ୍ୱାର୍ଥରେ ତାଙ୍କୁ ବାଧା ପହଞ୍ଚୁଥିବ ବୋଲି ଲାଗୁଛନ୍ତି ତାହେଲେ ସେ ସେମିତି କାମ କରୁଛନ୍ତି କାହିଁ? ମହାକାଳପଡ଼ାବାସୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଏଗେନଷ୍ଟରେ ତାଙ୍କୁ ଭୋଟ୍ ଦେଇଥିଲେ, ସେ ସେଟାକୁ ରଖିପାରିଲେନି। ଦୁର୍ଗାରୁ ମହିଷାସୁର ସାଜିଗଲେ। ସେ ଗୋଟେ ଗୋଟେ ମହିଳା ଉପରେ ଏତେ ବଡ଼ ଆକ୍ରମଣ ହେଉଛି ତାଙ୍କ ଇଙ୍ଗିତରେ। ମୋ ଭାଇକି ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛନ୍ତି। ମୁଁ ଆସିଲା ପରେ ମାନେ ସଠିକ୍ ତଥ୍ୟ କେହି ବି ଦେଉନାହାନ୍ତି। ମୁଁ ବି ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆମର ଯେ ମୋହନ ଚରଣ ମାଝୀ ଅଛନ୍ତି, ମୋତେ ପର୍ସନାଲି ଭେଟନ୍ତୁ, ମୋ ପାଖରେ ସବୁ ପ୍ରମାଣ ଅଛି। ବ୍ଲକର CCTV ଭିଡ଼ିଓ A to Z ସବୁ ଅଛି। ମୋ ମୋବାଇଲ୍ ବି ଛଡ଼େଇ ନେଇଯାଇଛନ୍ତି, ସେଇଥିପାଇଁ ମୋ ମୋବାଇଲରୁ ତ ମୁଁ ସବୁ ଦେଖେ। ଆଜ୍ଞା, ଅଭିଯୋଗ କାଲି ମୁଁ ଲେଖିକି ମୋ ମାଆଙ୍କ ବାପା ମାଆଙ୍କ ହାତରେ ଆଉ ଆମ ପଞ୍ଚାୟତର ଲୋକ ଆସିଥିଲେ ତାଙ୍କ ହାତରେ ମୁଁ ପଠାଇଥିଲି। ପୋଲିସ ସେଠି କହିଲା କି କ'ଣ କମ୍ପ୍ୟୁଟର ଚାଲୁନି ବୋଲି, ଆଉ କାଲିକି ଆମେ ରେଷ୍ଟ କରିବୁ ବୋଲି। ତ ଏପର୍ଯ୍ୟନ୍ତ ଆମ ଘର ଲୋକ ତ ମୋତେ ଛାଡ଼ିକି ମଧ୍ୟ ଯାଇନାହାନ୍ତି। ମୋ ଦେହ ବହୁତ ଅସୁସ୍ଥ ଅଛି। ଆପଣ ସୁସ୍ଥ ହେଲା ପରେ ପୁଣି ପଞ୍ଚାୟତବାସୀଙ୍କ ସେବା କରିବେ? ନିଶ୍ଚିନ୍ତ ଭାବରେ ମୁଁ ସୁସ୍ଥ ହେଲା ପରେ ପଞ୍ଚାୟତବାସୀଙ୍କ ସେବା କରିବି। ମୁଁ ଡରିନି। ଯଦି ମରିଯାଇଥାନ୍ତି ଯେପର୍ଯ୍ୟନ୍ତ ଧମକ ଦେଉଛନ୍ତି, ତଥାପି ଯେପର୍ଯ୍ୟନ୍ତ ଜୀବନ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି। ଯେହେତୁ ମୋ ଛାତିରେ ବହୁତ ମାଡ଼ ହେଇଛି, ମୁଁ କଥା ହେଇପାରୁନି। ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ କ'ଣ ଦାବି ରଖିବେ? ରାଜ୍ୟ ସରକାରଙ୍କୁ ଏହା କହିବୁ, ଯେଉଁମାନେ ପୋଲିସର ରକ୍ଷକ ସାଜୁଛନ୍ତି, ଯେଉଁମାନଙ୍କୁ ସାଧାରଣ ଲୋକ ଭୋଟ୍ ଦେଉଛନ୍ତି, ସେମାନେ ଯଦି ରାକ୍ଷସ ସାଜିବେ ତାହେଲେ ଆମେ ବଞ୍ଚିବୁ କେମିତି? ଆମକୁ ସୁରକ୍ଷା ଦରକାର। ଆମ ମହାକାଳପଡ଼ା ବିଧାୟକ ଯେଉଁ ନୀତି କରୁଛନ୍ତି ତାକୁ ପୁରା ମହାକାଳପଡ଼ାବାସୀ ନିନ୍ଦା କରୁଛନ୍ତି। ମୁଁ ବି ତାଙ୍କ ଲାଗି ବହୁତ ଖଟିଛି ଭୋଟ୍ ପାଇଁ। ଚେୟାରମ୍ୟାନ୍ ଇଲେକ୍ସନରେ ବି ବହୁତ ଖଟିଛି, ମୋତେ ବହୁତ ବଦନାମ କରିଛନ୍ତି। ଆମେ ଅନେକ ସମୟ ଦେଖିଛୁ ଆପଣ ବିଧାୟକ ସାଙ୍ଗରେ ସହଯୋଗ କରନ୍ତି ଏବଂ ନେତାମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ଆପଣ ନଜର ଆସନ୍ତି, କିନ୍ତୁ ହଠାତ୍ ଏମିତି କ'ଣ ହେଲା ବିଧାୟକ ଆପଣଙ୍କ ଉପରେ ଏବେ ଖପା ହେଇଛନ୍ତି? ବିଧାୟକ ମୋତେ ଆମ ପଞ୍ଚାୟତରୁ ₹1,00,000 ଲେଖା ବେଶୀ ମାଗିଲେ। ଇଟାଭାଟିକି ଯେତେବେଳେ ବିରୋଧ କଲେ ସେଠି ବି କମ୍ପ୍ଲେନ୍ କଲେ କି ଇଟାଭାଟି କାହିଁ ବିରୋଧ କରୁଛ, ସେମାନେ ଆମ ଦଳକୁ ପଇସା ଦେଉଛନ୍ତି, ମାନେ MLAକୁ ପଇସା ଦେଉଛନ୍ତି। ତ ତାଙ୍କ ଯେଉଁ କାମ ସବୁ ମୋତେ Nexus Odisha News.